ତ ଫ୍ରେଣ୍ଡସ୍, ଆଜି ହିଁ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ଫଳିକା ଫଳ। ମାତ୍ର ଆଉ ଅଳ୍ପ କେତେ ଘଣ୍ଟା ମଧ୍ୟରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। କରୋନାର ଦ୍ୱିତୀୟ ଲହର ପରେ ପ୍ରଥମ ଥର ପାଇଁ ଏମିତି ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ପ୍ରକାଶ ପାଇବ ଏବଂ ୱେବସାଇଟ୍ରେ 6ଟା ବେଳେ ଉପଲବ୍ଧ ହେବ। ଯେଉଁମାନେ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଇଥିଲେ ସେମାନଙ୍କର ମୂଲ୍ୟାୟନ ପ୍ରି ବୋର୍ଡ଼ ଅନୁସାରେ ହୋଇଛି, ଆଉ ଯେଉଁମାନେ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଇନାହାନ୍ତି ସେମାନଙ୍କର ରେଜଲ୍ଟ ନବମ ଶ୍ରେଣୀ ମାର୍କକୁ ନେଇକି କରାଯାଇଛି। ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ www.bsc.odisha.ac.in ଓର bscodisha.nic.inରେ ସନ୍ଧ୍ୟା 6ଟା ବେଳେ ଦେଖିପାରିବେ। ଆଉ ଯଦି କହିବା ରୋଲ୍ ନମ୍ବର କଥା କେମିତି ପାଇବେ, ତ ପିଲାମାନେ ଯେଉଁ ଏନରୋଲମେଣ୍ଟ କରିଥିଲେ ସ୍କୁଲରେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ସେହି ରୋଲ୍ ନମ୍ବର ହିଁ ଆସିଛି ସ୍କୁଲକୁ, ତ ସେହି ରୋଲ୍ ନମ୍ବର ଜରିଆରେ ସେମାନେ ସେମାନଙ୍କର ମାର୍କ ଦେଖିପାରିବେ। ଆଉ କରୋନାର ଦ୍ୱିତୀୟ ଲହରରେ ଯଦି ଆପଣ ଇଣ୍ଟରନେଟ୍ରୁ ବଞ୍ଚିତ ଥାନ୍ତି, ତ ଆପଣମାନେ କିବୋର୍ଡ଼ ଫୋନ୍ରେ SMS ଜରିଆରେ ରେଜଲ୍ଟ ପାଇପାରିବେ। SMS ଜରିଆରେ ପାଇବା ପାଇଁ OR ଲେଖି ରୋଲ୍ ନମ୍ବର ଲେଖନ୍ତୁ, ଦେନ୍ ସେଣ୍ଡ କରନ୍ତୁ 567675କୁ, ଆପଣଙ୍କର ରେଜଲ୍ଟ ପାଇପାରିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ନୋଟିଫିକେସନ୍ ପାଇବା ପାଇଁ ରେଜଲ୍ଟ କେମିତି ଦେଖିବେ। ତ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।